ଏକ ଭାବପ୍ରବଣ ଓଡ଼ିଆ କାହାଣୀ। ଓଡ଼ିଶାରେ ଗୋଟିଏ ଛୋଟ ଗାଁ ଥିଲା ମଧୁବନ। ସେଠାରେ ରହୁଥିଲେ ଅଜୟ ଓ ତାଙ୍କ ଘରଣୀ ନନ୍ଦିନୀ। ବିବାହକୁ 7 ବର୍ଷ ହୋଇଯାଇଥିଲା। ଗାଁରେ ସେମାନଙ୍କୁ ସବୁଠୁ ଭଲ ଯୋଡ଼ି ବୋଲି କୁହାଯାଉଥିଲା। ଦୁହେଁ ଏକା ପରସ୍ପରକୁ ବହୁତ ଭଲ ପାଉଥିଲେ। କିନ୍ତୁ ଜୀବନ ସବୁବେଳେ ଏକ ସମାନ ରହେ ନାହିଁ। ଅଜୟ ସହରରେ ଗୋଟିଏ ପ୍ରାଇଭେଟ୍ କମ୍ପାନୀରେ କାମ କରୁଥିଲେ। ସକାଳୁ ଯାଇ ରାତି ବେଳେ ଘରକୁ ଫେରୁଥିଲେ। କାମର ଚାପ, ଟେନସନ୍ ଓ ଟଙ୍କାର ଚିନ୍ତା ତାଙ୍କୁ ଆସ୍ତେ ଆସ୍ତେ ପରିବର୍ତ୍ତନ କରୁଥିଲା। ଆଗର ଭଳି ହସିବା, କଥା କହିବା, ଘରଣୀ ସହ ସମୟ କାଟିବା ସବୁ କମିଯାଉଥିଲା। ନନ୍ଦିନୀ ଆରମ୍ଭରେ ଭାବିଲେ ହୋଇପାରେ କାମର ଚାପ ଅଛି, କିନ୍ତୁ ମାସ ପରେ ମାସ କଟିଗଲା। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଥିବା ସେ ଭଲ ପାଇବାର ନିକଟତା ଧୀରେ ଧୀରେ ହରାଇ ଯାଉଥିଲା। ଦୁହେଁ ଏକା ଘରେ ରହୁଥିଲେ, କିନ୍ତୁ ମନରେ ଦୂରତା ବଢ଼ୁଥିଲା। ଗୋଟିଏ ରାତିରେ ନନ୍ଦିନୀ ଚୁପଚାପ ବସିଥିଲେ। ବାହାରେ ବର୍ଷା ପଡ଼ୁଥିଲା। ଅଜୟ ଘରକୁ ଆସି କହିଲେ, ଖାଇବା ଦିଅ, ବହୁତ ଥକି ଯାଇଛି। ନନ୍ଦିନୀ ଧୀର ସ୍ୱରରେ କହିଲେ, ତୁମେ ମୋ ସହ କିଛି ସମୟ ବସିପାରିବନି? ଅଜୟ କହିଲେ, ଏବେ ମୋର ମୁଡ୍ ନାହିଁ, କାଲି କଥା ହେବା। ସେ କାଲି କେବେ ଆସୁନଥିଲା। ଦିନେ ଦିନେ ନନ୍ଦିନୀ ଏକାତ୍ୱ ଅନୁଭବ କରିବାକୁ ଲାଗିଲେ। ସେ ମନେ ମନେ ଭାବୁଥିଲେ, ମୁଁ କ'ଣ ଆଉ ସୁନ୍ଦର ନାହିଁ? ସେ ମୋତେ ଭଲ ପାଉନାହାନ୍ତି କି? ଅନ୍ୟପଟେ ଅଜୟ ମଧ୍ୟ ଶାନ୍ତିରେ ନଥିଲା। ଚାପ ଓ ମାନସିକ ଦୁଃଖ ତାଙ୍କୁ ଚିଡ଼ଚିଡ଼ା କରିଦେଇଥିଲା। ଘରେ ଛୋଟ କଥାରେ ଝଗଡ଼ା ହେଉଥିଲା। ଗୋଟିଏ ଦିନ ନନ୍ଦିନୀ କାନ୍ଦି କାନ୍ଦି କହିଲେ, ଆମ ମଧ୍ୟରେ ଆଗ ଭଳି ଆଉ ଭଲ ପାଇବା କାହିଁକି ନାହିଁ? ଅଜୟ ଚୁପ୍ ରହିଲେ। ସେହି ରାତିରେ ସେ ଘୁମାଇ ପାରିଲେ ନାହିଁ। ସେ ଭାବିଲେ, ମୁଁ ସତରେ ମୋର ସମ୍ପର୍କକୁ ହରାଇ ଦେଇଛି କି? କିଛି ଦିନ ପରେ ଗାଁକୁ ଜଣେ ବୃଦ୍ଧ ଶିକ୍ଷକ ଆସିଲେ। ଗାଁର ଲୋକେ ତାଙ୍କୁ ବହୁତ ସମ୍ମାନ କରନ୍ତି। ଅଜୟ ତାଙ୍କ ସହ କଥା ହେଉଥିବା ବେଳେ ନିଜର ମନର ଦୁଃଖ କହିଦେଲେ। ବୃଦ୍ଧ ଶିକ୍ଷକ ହସି କହିଲେ, ବେଟା, ସ୍ୱାମୀ ସ୍ତ୍ରୀର ସମ୍ପର୍କ କେବଳ ଦାୟିତ୍ୱରେ ଚାଲେ ନାହିଁ। ମନର ସ୍ନେହ, ଭଲ ପାଇବା, ଆଦର ଓ ନିକଟତା ମଧ୍ୟ ଦରକାର। ଯେତେବେଳେ ଦୁହେଁ ମନରୁ ଦୂରେଇ ଯାଆନ୍ତି, ଜୀବନରେ ଖାଲିପଣ ଆସିଯାଏ। ମଣିଷ ଏକା ଅନୁଭବ କରେ। ସେ କଥା ଅଜୟଙ୍କ ହୃଦୟକୁ ଛୁଇଁଗଲା। ସେଦିନ ସେ ଘରକୁ ଫେରି ନନ୍ଦିନୀଙ୍କ ପାଖରେ ବସି କହିଲେ, ମୁଁ ତୁମକୁ ଅବହେଳା କରିଛି, ମୋତେ କ୍ଷମା କର। ନନ୍ଦିନୀଙ୍କ ଆଖିରୁ ଲୁହ ଝରି ପଡ଼ିଲା। ସେ କହିଲେ, ମୋତେ ଟଙ୍କା କିମ୍ବା ବଡ଼ ଘର ଦରକାର ନାହିଁ। ମୋତେ କେବଳ ତୁମର ସମୟ ଓ ସ୍ନେହ ଦରକାର। ସେହିଦିନ ପରେ ଅଜୟ ନିଜ ଜୀବନ ବଦଳାଇବାକୁ ଠିକ୍ କଲେ। ସେ କାମ ସହିତ ଘରକୁ ମଧ୍ୟ ସମୟ ଦେବା ଆରମ୍ଭ କଲେ। ସକାଳେ ଦୁହେଁ ସାଙ୍ଗ ହୋଇ ଚା ପିଉଥିଲେ। ସନ୍ଧ୍ୟାରେ ରାସ୍ତାରେ ଚାଲୁଥିଲେ, ପୁଣି ହସି ମଜା ଆରମ୍ଭ କଲେ। ଆସ୍ତେ ଆସ୍ତେ ଦୁହିଁଙ୍କର ସମ୍ପର୍କ ପୁଣି ମଜବୁତ ହୋଇଗଲା। ନନ୍ଦିନୀ ପୁଣି ସେ ପୁରୁଣା ଖୁସି ଫେରି ପାଇଲା। ଅଜୟ ମଧ୍ୟ ବୁଝିଗଲା, ଜୀବନର ସତ ଖୁସି ଟଙ୍କାରେ ନୁହେଁ, ନିଜ ଲୋକଙ୍କ ସହ ଭଲ ପାଇବାରେ ଅଛି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଭଲ ପାଇବା, କଥାବାର୍ତ୍ତା ଓ ଭାବନାତ୍ମକ ନିକଟତା ବହୁତ ଦରକାର। ଦୀର୍ଘ ସମୟ ଦୂରତା ରହିଲେ ମାନସିକ ଏକାତ୍ୱ, ଦୁଃଖ ଓ ଭୁଲ ବୁଝାମଣା ହୋଇପାରେ। ସତ ସମ୍ପର୍କ, ଭରସା ଓ ସ୍ନେହ ମଜବୁତ ହୁଏ।